ନକ୍ଷତ୍ର ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣଙ୍କୁ 12ଟି ରାଶିର ରାଶିଫଳ ବାବଦରେ କିଛି କହିବାକୁ ଯାଉଛି। ଆସନ୍ତୁ ଜାଣିବା ଆଜିର ଦିନପଞ୍ଜିକା ଟିପ୍ପଣୀର କିଛି ତଥ୍ୟ। ଆଜି ତା 2/6/2021 ବୁଧବାର, ଜ୍ୟେଷ୍ଠ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି, ରାତ୍ର 1ଟା 29 ମିନିଟ୍, ସୂର୍ଯ୍ୟୋଦୟ ପ୍ରାତଃ 5ଟା 10 ମିନିଟ୍ 26 ସେକେଣ୍ଡ, ସୂର୍ଯ୍ୟାସ୍ତ ଅପରାହ୍ନ 6ଟା 17 ମିନିଟ୍ 33 ସେକେଣ୍ଡ, ଶତଭିଷା ନକ୍ଷତ୍ର ଅପରାହ୍ନ 5ଟା 34 ମିନିଟ୍, କୁମ୍ଭଚନ୍ଦ୍ର ନିଶାନ୍ତ, ମିଥୁନ ଓ ମୀନ ରାଶିମାନଙ୍କର ଘାତଚନ୍ଦ୍ର, କର୍କଟ ରାଶିର ଘାତବାର, ମଧ୍ୟ ନାରିକେଳ ଭକ୍ଷଣ ନିଷେଧ। ମେଷ ରାଶି, ପାରିବାରିକ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିବ। କଥାବାର୍ତ୍ତାରେ ସତର୍କ ରହିବା ଉଚିତ। କିଛିଟା ବିଶୃଙ୍ଖଳା ଘଟିପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଉତ୍ତମ ଆୟ ହେବ। ଅର୍ଥ ସଞ୍ଚୟ କରିବାର ଯୋଜନା କାର୍ଯ୍ୟକାରୀ ହେବ। ମଧୁର ବଚନ ଦ୍ୱାରା ମିତ୍ର ବନ୍ଧୁରେ ଆଦରଣୀୟ ହେବେ। କୁଟୁମ୍ବ ମଧ୍ୟରେ କୌଣସି ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ମନସ୍ତାପ କରିପାରନ୍ତି। ବିଦ୍ୟାର୍ଥୀମାନେ କର୍ମରତ ରହିବେ। ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରନ୍ତୁ। ଜାଣିବା ବୃଷ ରାଶି ବାବଦରେ। କର୍ମକ୍ଷେତ୍ରରେ ବିଶେଷ ଭାବେ ଆଗ୍ରହ ଉତ୍ସାହ ବଢ଼ିବ। ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ଉଚିତ। ବ୍ୟକ୍ତିତ୍ୱ ବଳରେ କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ଆତ୍ମସମ୍ମାନ ଓ ସୌଖ୍ୟ ବୃଦ୍ଧି ହେବ। ଗୃହ, ଭୂସମ୍ପତ୍ତି ଓ ଯାନବାହନ କାର୍ଯ୍ୟରେ ଅଗ୍ରଗତି ହେବ। ଗୃହ ଉପକରଣ କ୍ରୟ କରିପାରନ୍ତି। ଆୟର ପନ୍ଥା ସୁଦୃଢ଼ ହେବ। ବିଦ୍ୟାର୍ଥୀ ଗବେଷଣାରେ ମନୋନିବେଶ କରିବେ। ହର ପାର୍ବତୀଙ୍କ ଧ୍ୟାନ କରନ୍ତୁ। ମିଥୁନ ରାଶି, କର୍ମକ୍ଷେତ୍ରରେ ଆୟ ଅନୁପାତରେ ବ୍ୟୟ ବୃଦ୍ଧି ଘଟିବ। ଅର୍ଥ ବିନିଯୋଗ କରାଯାଉଥିବା ସତର୍କତା ଜରୁରୀ। କେତେକ ନୂତନ ଯୋଜନାରେ ଅଗ୍ରସର ହେବେ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ମିତ୍ର ବ୍ୟକ୍ତିଙ୍କ ଦ୍ୱାରା ସହଯୋଗ ଓ ପ୍ରଶଂସା ଭାଜନ ହେବେ। ଚାକିରି ଆଦି କ୍ଷେତ୍ରରେ ସ୍ଥାନାନ୍ତର ଯୋଗ ରହୁଅଛି। ବିଦ୍ୟାର୍ଥୀ ବିଶୃଙ୍ଖଳିତ ରହିବେ। ମା ଲକ୍ଷ୍ମୀଙ୍କ ଧ୍ୟାନ କରନ୍ତୁ। ଦିନଟି ଭଲରେ କଟିବ। କର୍କଟ ରାଶି, ଆଜି ଆପଣଙ୍କର ମିତ୍ରବନ୍ଧୁରେ ପ୍ରିୟତା ବଢ଼ିବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଖ୍ୟାତି ଅର୍ଜନ କରିବେ। ବ୍ୟବହାରିକ ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ହରାଇଥିବା ଦ୍ରବ୍ୟ ବା ଆପଣଙ୍କର ପ୍ରାପ୍ୟ ଫେରି ପାଇବେ। ନିଜର ବ୍ୟକ୍ତିତ୍ୱ ବଳରେ କଠିନ କାର୍ଯ୍ୟକୁ ଆୟତ୍ତାଧୀନ କରିପାରିବେ। ନୂତନ ଯାନ କ୍ରୟ କରିପାରନ୍ତି। ବିଦ୍ୟାର୍ଥୀ ବିଦ୍ୟାରେ ନୂତନ ତଥ୍ୟ ପାଇ ଖୁସି ହେବେ। ମା ସରସ୍ୱତୀଙ୍କୁ ଧ୍ୟାନ କରନ୍ତୁ। ଦିନଟି ଖୁସିରେ କଟିବ। ସିଂହ ରାଶି, ଆଜି କର୍ମକ୍ଷେତ୍ରରେ ପ୍ରବଳ ଇଚ୍ଛାଶକ୍ତି ଜାଗ୍ରତ ହେବ। ନୂତନ ଯୋଜନାର ଯୋଗସୂତ୍ର ପାଇ ଖୁସି ହେବେ। ଆଧ୍ୟାତ୍ମିକ ଚେତନା ଜାଗ୍ରତ ହେବ। ଦୂରଯାତ୍ରା ପାଇଁ ବା ବିଦେଶ ଯାତ୍ରା ପାଇଁ ଯୋଜନା ପ୍ରସ୍ତୁତ କରିବେ। ଉଚ୍ଚ ମାନ୍ୟତା ବ୍ୟକ୍ତିଙ୍କ ସହ ନୂତନ ଯୋଗାଯୋଗ ସ୍ଥାପନ ହେବ। ପିତାଙ୍କ ଇପ୍ସିତ କାର୍ଯ୍ୟ କରିବାର ଅଗ୍ରସର ହେବେ। ବିଦ୍ୟାର୍ଥୀ କର୍ମ ନିପୁଣ ହୋଇ ଅଧ୍ୟୟନରତ ହେବେ। ମା ଶାରଳା ଦେବୀଙ୍କୁ ଧ୍ୟାନ କରନ୍ତୁ। କନ୍ୟା ରାଶି, ଆଧ୍ୟାତ୍ମିକ ଚିନ୍ତା ଚେତନା ଜାଗ୍ରତ ହେବ। ଦୂରସ୍ଥାନକୁ ଯାତ୍ରା ପାଇଁ ଯୋଗାଯୋଗ ସ୍ଥାପନ କରିବେ। କୌଣସି ଧର୍ମ କାର୍ଯ୍ୟରେ ଯୋଗ ଦେଇପାରନ୍ତି। ଶାରୀରିକ ସୁସ୍ଥତା ନେଇ ଚିନ୍ତିତ ରହିବେ। ଉଚ୍ଚ ପରିକଳ୍ପନା ହେତୁ ମାନସିକ ଚାପ ବଢ଼ିବ। କୌଣସି ଏକ ଗୁରୁସ୍ଥାନୀୟ ବ୍ୟକ୍ତିଙ୍କ ସହ ଯୋଗସୂତ୍ର ରଖିପାରନ୍ତି। ବିଦ୍ୟାର୍ଥୀ ଅନ୍ୟମନସ୍କ ରହିବେ। ମା ଦୁର୍ଗା ଦେବୀଙ୍କୁ ଧ୍ୟାନ କରନ୍ତୁ। ସମୟ ଭଲରେ କଟିବ। ତୁଳା ରାଶି, କର୍ମ ଯୋଜନାରେ ସତର୍କତା ଜରୁରୀ। କାର୍ଯ୍ୟରେ ବାଧା ଉପୁଜିପାରେ। ଆୟ ଅନୁପାତରେ ବ୍ୟୟ ବୃଦ୍ଧି ଘଟିବ। ଅଜଣା ବ୍ୟକ୍ତିଙ୍କ ସାହାଯ୍ୟ ସହଯୋଗ ପାଇ ଖୁସି ହେବେ। କୌଣସି ଏକ ନଷ୍ଟ ଦ୍ରବ୍ୟର ପ୍ରାପ୍ତ ହେବ। ସ୍ୱାସ୍ଥ୍ୟ ପୀଡ଼ାରୁ ଉପଶମ ପାଇବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଚୁକ୍ତିପତ୍ରରେ ବିଶୃଙ୍ଖଳା ଘଟିପାରେ। ବିଦ୍ୟାର୍ଥୀ ନିରୁତ୍ସାହିତ ହେବେ। ମା ଚଣ୍ଡୀଙ୍କ ନାମରେ ଦୀପଦାନ କରନ୍ତୁ। ବିଛା ରାଶି, ପାରିବାରିକ ଜୀବନରେ ସୁଖ ସନ୍ତୋଷ ଲାଭ ହେବ। ବୃତ୍ତିଗତ ଦୃଷ୍ଟିକୋଣରୁ ସଫଳତା ପ୍ରାପ୍ତ ହେବେ। ଶୁଭ କାର୍ଯ୍ୟ ହେତୁକ ଯୋଗାଯୋଗ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହେବ। ରୁଚିକର ଭୋଜନ ପ୍ରାପ୍ତ ହେବ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ କଠିନମୂଳକ କାର୍ଯ୍ୟରେ ଉଚ୍ଚ ପରିକଳ୍ପନା ମଧ୍ୟରେ ଅଗ୍ରଗତି କରିବେ। ବିଦ୍ୟାର୍ଥୀ ଆଗ୍ରହାନ୍ୱିତ ହେବେ। ଶ୍ରୀ ଲକ୍ଷ୍ମୀନାରାୟଣଙ୍କ ଧ୍ୟାନ କରନ୍ତୁ। ଧନୁରାଶି, ଆଦର ଅଭ୍ୟର୍ଥନା ପାଇ ଖୁସି ହେବେ। ଶତ୍ରୁ ପରାଜିତ ହୋଇ ଶରଣାପନ୍ନ ହେବେ। ମାନ୍ୟତା ଲାଭ ହେବ। ଶିଳ୍ପ ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ସହାୟତା ପ୍ରାପ୍ତ ହେବ। ଅଟକି ଯାଇଥିବା କାର୍ଯ୍ୟରେ ବିଜୟ ପ୍ରାପ୍ତ ହେବେ। ମାନସିକ ଶାନ୍ତି ପାଇବେ। ବିଦ୍ୟାର୍ଥୀ ଆଳସ୍ୟ ପରାୟଣ ହେବେ। ଶ୍ରୀ ହନୁମାନଜୀଙ୍କ ସ୍ତୋତ୍ରପାଠ କରନ୍ତୁ। ମକର ରାଶି, ପାରିବାରିକ କ୍ଷେତ୍ରରେ ଦ୍ୱନ୍ଦ୍ୱ ଉପୁଜିପାରେ। ମାନସିକ ସ୍ତରରେ ଆଗ୍ରହ ଉତ୍ସାହ ଘଟିପାରେ। କର୍ମକ୍ଷେତ୍ରରେ ନୂତନ ଯୋଜନା ବାତାବରଣ ସୃଷ୍ଟି ହେବ। ସହ ବ୍ୟବସାୟରେ କ୍ଷତି ଘଟିବ। Loss in partnership business. ସନ୍ତାନ ସନ୍ତତିମାନଙ୍କ ଉନ୍ନତିମୂଳକ କାର୍ଯ୍ୟ ପାଇଁ ଚିନ୍ତିତ ରହିବେ। ଅର୍ଥ ବିନିଯୋଗରେ ସତର୍କତା ଅବଲମ୍ବନ କରିବା ଦରକାର। Money investment. ବିଦ୍ୟାର୍ଥୀ ଅନ୍ୟମନସ୍କ ରହିବେ। ମା ଉଗ୍ରତାରାଙ୍କୁ ଧ୍ୟାନ କରନ୍ତୁ। କୁମ୍ଭ ରାଶି, ଆଜି ଆପଣ ଗୃହ, ଜମିଜମା ଓ ଯାନବାହନ ଆଦି କ୍ଷେତ୍ରରେ ସଫଳତା ପାଇବେ। କର୍ମସ୍ଥାନରେ ଉଚ୍ଚ ପ୍ରଶଂସା ପ୍ରାପ୍ତ ହେବେ। ମାତାଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଚିନ୍ତିତ ରହିବେ। ପିଲାମାନଙ୍କ ଉଚ୍ଚଶିକ୍ଷା ପାଇଁ ଯୋଗାଯୋଗ ସ୍ଥାପନ କରିବେ। ମାନସିକ ସୁଖ ଶାନ୍ତି ମିଳିବ ଓ ପାରିବାରିକ ଜୀବନ ଆନନ୍ଦମୟ ହେବ। ବିଦ୍ୟାର୍ଥୀ ଅଧ୍ୟୟନରତ ରହିବେ। ଶ୍ରୀ ବିଷ୍ଣୁଙ୍କ ସ୍ୱରୂପ ଚିନ୍ତା କରନ୍ତୁ। ମୀନ ରାଶି, ଭ୍ରାତା ଓ ଭଗ୍ନୀଙ୍କ ଠାରୁ ସ୍ନେହ ସହାନୁଭୂତି ପାଇ ଖୁସି ହେବେ। ପୁରୁଣା ମିତ୍ର ବ୍ୟକ୍ତିଙ୍କ ସହ ସାକ୍ଷାତ ହେବ। ଆଳସ୍ୟତା ଅନୁଭବ କରିବେ। ନିକଟ ସ୍ଥାନକୁ ଯାତ୍ରା ଯୋଗ ଅଛି। ହଠାତ୍ କୌଣସି ସୁସମ୍ବାଦ ପାଇ ଖୁସି ହେବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ନୂତନ ଯୋଗାଯୋଗ ସୃଷ୍ଟି ହେବ। ପାଖ ପଡ଼ୋଶୀଙ୍କ ଠାରୁ ଆଦର ସମ୍ମାନ ପାଇପାରନ୍ତି। ବିଦ୍ୟାର୍ଥୀ ଅଧ୍ୟୟନ କ୍ଷେତ୍ରରେ ବ୍ୟସ୍ତ ରହିବେ। ମା ଶାରଳା ଦେବୀଙ୍କୁ ଧ୍ୟାନ କରନ୍ତୁ।